ଏସବୁ ବାଟରେ ଆସିବା କଥା ନୁହେଁ, କିନ୍ତୁ ଯେହେତୁ ଭୁଲରେ ପଳେଇଲି ଜଣଙ୍କ ସାଙ୍ଗରେ ପଡ଼ିକି, କିନ୍ତୁ କିଛି ଖରାପ କାମ କରିନି। ଆପଣ ଯେଉଁ ପଇସା ଦେଖୁଛନ୍ତି ପଇସା ସାର ମୁଁ ଆଣିବି। ଧଳ ସାମନ୍ତ ବି ଜାଣିଛନ୍ତି ନା ନାହିଁ? ଧଳ ସାମନ୍ତ ତାଙ୍କ ନାଁ ୟୁଜ୍ କରୁଥିଲେ ସାର? ୟୁଜ୍ କରୁଥିଲି ମୁଁ ସାର, ୟୁଜ୍ କରିନି ଯଦି, କିନ୍ତୁ ସହଯୋଗ ଥିଲେ ଜଣଙ୍କ ସାଙ୍ଗରେ ଥିଲି, ଯେହେତୁ ଯାହା ବି ହେଲେ ତାଙ୍କ ସାଙ୍ଗରେ ଥିବା, ଚୋରି ନ କରିବି ସାର, ଚୋରି ସାଙ୍ଗରେ ରହିଲେ ବି ଚୋରି ନାହିଁ ସାର। ପଇସା ସାର କାହାର ଆପଣ ସାର ଇନଭେଷ୍ଟିଗେଟ୍ କରି ଜଣାଇବେ। बटी आदाय करी दुई युवक गिरफ, दादा बटी आदाय करी दुई युवक गिरफ। कटक कमिश्नरेट पुलिस को बड़ा सफलता, दिवदर्श ना कही व्यवसायी लुटुले टंका। जगतसिंहपुर आसी कटक रे खेलाउथिले आतंक, दुई अपराधी नाम रे चारोटी थाना रे रही चारि चारोटी पृथक मामला। गोटे ढेंकानाल रे थिला बेले अन्य तीनोटी लक्ष्मीसागर, धौली एवं गोटे कटक रो चावलागल स्थान रे मामला रही। टंका देबाकु अराजी हेले सीधासळख देउथिले हत्या धमक। छ मास धरी कटक, भुवनेश्वर, ढेंकानाल, केन्द्रापड़ा भली अन्य सहर मानंकरे व्यवसायी मानंकु करुथिले टार्गेट एवं धळ सामंतंक नाम रे प्रोटेक्शन मनी नाम रे मागुथिले टंका। अपराधिक साम्राज्य रे निजर नाम को प्रसार करबाकु करुथिले एभली काम। अपराधिक कला साम्राज्य अंधारी मध्यरो एही दुई अपराधी को ठाब करिछि कटक कमिश्नरेट पुलिस। सूचना अनुसार गत पांच मास पूर्व छत्रबजार जन व्यवसायी को एक अजणा नंबर रु कॉल करी निजकु धळ सामंत ग्रुप रो सदस्य कही प्रोटेक्शन मनी मागिथिले, किंतु व्यवसायी जनक टंका देबाकु सीधा सळख मना करि दैथिले। फळरे एही दुई अपराधी तंकु गाळी गुलज करबा सहित हत्या धमक मध्य दैथिले। परवर्ती समय रे व्यवसायी जनक चाळागो स्थानरे एक लिखित अभियोग करथिले। ई अभियोग को आधार करी कमिश्नरेट पुलिस तदंत आरंभ करथिला एवं एही केस रे संपृक्त थिबा दुई मुख्य अभियुक्त कमलाकांत बारिक एवं दिलीप कुमार दास को आज कटक रेभेन्सा कॉलेज परिसर रु गिरफ करिछि चाळागंज पुलिस। एही दुई अपराधी को गिरफ करबा समय रे समानक निकटरु 92,000 टंका नगद टंका, दुईटी मोटरसाइकल एवं पांचटी मोबाइल को जब्त करिछि कमिश्नरेट पुलिस। आज समानक कोर्ट चालन करबाकु नै कटक एडिशनल डीसीपी अनिल कुमार मिश्र एवं एक सांबादिक सम्मेलन रे सूचना दैछन्ति। कटक रु महेश पात्रक रिपोर्ट, ओडिशा प्लस। दुई हजार तेईस तारीख में आम चाळागंज थाना गोटे केस रजिस्ट्री कराइला, जार संख्या नंबर है 165। से आम गोटे अजणा युवक, से आम कंप्लेनेंट जी अच्छा हजबैंड जहाँ छत्रबजार बिजनेस अच्छी धमक करके पैसा मागुले, से संक्रांत केस रुजुला। केस तदंत समय आम दुईज अभियुक्त को आरेस्ट करो मैंने कि विभिन्न खाली आम चाळागंज थाना नुह, अन्य थाना जमीक ढेंकानाल और भुवनेश्वर विभिन्न थाना केन्द्रापड़ा, से थाना निजक धळ सामंत गोष्ठी पिला बोली कही प्रोटेक्शन मनी हिसाब से चांदा आदाय करने धमक दौर एवं ढेंकानाल जनैक व्यक्ति पाखु धमक कर सारापर लक्ष टा नहीं थे। ए संक्रांत विभिन्न थाना केस हो कि आम से ग्यांग्रे जो दुई लोक आम धरीचु आरेस्ट आज कोर्ट चालाण कर तदन समय आम 92,000 टाँचा क्या दुई गोटी मोटरसाइकल आउ पांच गोटी मोबाइल जबत करूँ। आज जो जबत होता मोटरसाइकल तार गोटे चोरा मोटरसाइकल बोली आम जानवाक पाई ना एने प्रिटेड करते धर सम गैंग ना बोली बर्तमान सुधा आम पाखे कौन प्रमाण ना एम घर हूँ जनकर घर हूँ जनकर ना है आप मंटू ओरफ कमलाकांत बारिक आउ जड़े हेले बाबू आलियास दिलीप कुमार दास। ये मंटू जनकर घर है जगत सिंहपुर आउ जनकर ढेंकानाल।
ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ, ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଛନ୍ତି। କଟକ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସରେ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର, ତେଣୁ ସେ ତେଣୁ କଟକ ସହିତ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ ବୋଲି ଦେଖାଉଛୁ, ତାଙ୍କ ବାପା କ'ଣ କାମ କରୁଛୁ ସେଥିପାଇଁ ଆମେ ସେଇଟା ଭେରିଫିକେସନ୍ କରୁଛୁ। ହଁ, ରେଭେନ୍ସା ପାଖାପାଖି କାମ କରୁଛନ୍ତି, ସେଠୁ ଯେଉଁଠି ରହୁଛନ୍ତି ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ, ବଟି କାହାକୁ 50,000 କାହାକୁ ଲକ୍ଷେ କାହାକୁ 2 ଲକ୍ଷ ଏଇ ଟାଇପ୍, କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଅନ୍ୟମାନଙ୍କୁ 2 ଜଣ ହିଁ କରୁଥିଲେ ବୋଲି ଆମ ପାଖରେ। ହଁ ଅଛି, ତାଙ୍କ ନାଁରେ କେସ୍ ଅଛି, ତାଙ୍କ ନାଁରେ ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯେଉଁଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି, ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି। ହଁ, ସବୁ ଏକ୍ସଟ୍ରସନ୍, ସମସ୍ତେ ଏମିତି ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକି ଆମେ ହେଉଛୁ ଧଳ ସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେୟା। ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ ସେମାନେ ଧଳ ସାମନ୍ତ କଥା ହିଁ କହୁଛନ୍ତି, ୱେପନ୍ସ ନାହିଁ। ଛତ୍ରବଜାରରେ ସେ ତାଙ୍କର ଗୋଟିଏ ଅଛି ଯେଉଁ ଆମର ଡାଲି ଚାଉଳ ବ୍ୟବସାୟ କରନ୍ତି, ତେଣୁ ତାଙ୍କ ନମ୍ବର ସେ ଯେହେତୁ ଏଇ ପାଖାପାଖି ରହୁଛନ୍ତି ତାଙ୍କ ନମ୍ବର ସେ କଲେକ୍ସନ୍ କରିଥିବେ, ସମ୍ଭବ ସେ ଜଗତସିଂହପୁରରେ ରହୁଛନ୍ତି, କଟକରେ ମଧ୍ୟ ଟେମ୍ପରାରୀ ହିସାବରେ ରହୁଛନ୍ତି ଆମର ଅଭିଯୁକ୍ତ, ତେଣୁ ନମ୍ବର କଲେକ୍ସନ୍ କଲା ପରେ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ପ୍ରଥମ ଥର ଫୋନ୍ କରି ଧମକେଇଲା ପରେ ସେ ତାଙ୍କ ମ୍ୟାଡ଼ାମ୍କୁ ଦେଲେ, ତାଙ୍କ ମ୍ୟାଡ଼ାମ୍ ମଧ୍ୟ ଫୋନ୍ରେ ଧରିଲେ ଯିଏ ଆମର ଅଭିଯୋଗ କରିଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କୁ ଦେଲେ ଫୋନ୍, ସେ ନିଜେ ଧରିଲେ, ତାପରେ ସେ ଆସିକି ଥାନାରେ ଜଣେଇଲେ। ଥାନାରେ ଜଣେଇବା ପରେ ଆମର ଏଇଟା 6 ମାସ ଜୁନ୍ ମାସରୁ ଆମେ ଏ ଗ୍ୟାଙ୍ଗ ସମ୍ପର୍କରେ ଲାଗିଥିଲୁ ଏବଂ ଆଜି ଆମକୁ ସଫଳତା ମିଳିଲା, ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲିଲା। ମହାନଦୀ ବିହାର, ତାଙ୍କର ବ୍ୟବସାୟ ଅଛି ଛତ୍ରବଜାରରେ। ନା ନା ନା, ଡାଇରେକ୍ଟ ନାହିଁ, ସବୁ ଫୋନ୍ ମାଧ୍ୟମରେ। ପଇସା ନେଲା ବେଳକୁ ଡାଇରେକ୍ଟ ଯିବେ, ଯେମିତିକି ଢେଙ୍କାନାଳରେ ପଇସା ସେମାନେ କ୍ୟାସ୍ରେ ଗ୍ରହଣ କରିଛନ୍ତି, ଅନ୍ୟମାନଙ୍କୁ ସବୁ ନେଇନାହାନ୍ତି। ନା ନା, ଅନ୍ୟ କାହାଠୁ ଟଙ୍କା ନେଇନାହାନ୍ତି, କେବଳ ଧମକ ଦେଇଛନ୍ତି, ଟଙ୍କା ମାଗିଛନ୍ତି। ପାଖାପାଖି ବର୍ତ୍ତମାନ ଆମର 4 ଜଣ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ 4 ଜଣ, ମାନେ ହୁଏତ ଆଉ କାହାକୁ ମାଗିଥାଇପାରେ, ସେମାନେ ରିପୋର୍ଟ ଦେଇଥିବେ କି ନାହିଁ ଆମେ ଜାଣିନୁ। ଆମ ପାଖରେ ବର୍ତ୍ତମାନ ଲିଖିତ ଭାବରେ 4 ଜଣ ଲୋକ ଦେଇଛନ୍ତି, ଯେମିତିକି ଚାଉଳିଆଗଞ୍ଜରେ ଗୋଟେ କେସ୍ ହେଇଛି, ଧଉଳିରେ ଗୋଟେ କେସ୍ ହେଇଛି, ଢେଙ୍କାନାଳରେ ଗୋଟେ ହେଇଛି, ଏବଂ ଲକ୍ଷ୍ମୀସାଗର ହେଇଛି। ସୋ 4 ଭିକ୍ଟିମ୍ସ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ, ଯେଉଁମାନଙ୍କ ରିପୋର୍ଟରେ କେସ୍ ହେଇଛି। କିଛି ପେସା ନାହିଁ, ମାନେ ଏଇ କାମ ତାଙ୍କର କିଛି ପେସା ନାହିଁ, ଏମିତି ଏଇସବୁ କାମ ଅପରାଧିକ କାର୍ଯ୍ୟକଳାପ। ହଁ, ଯିଏ ବିଜନେସ୍ କରନ୍ତି ତାଙ୍କୁ ଫୋନ୍ କଲେ, ସିଏ ତାପରେ ଫୋନ୍ଟା ପାଇକି ତାଙ୍କ ମ୍ୟାଡ଼ାମ୍କୁ ଦେଇଦେଲେ, ତାଙ୍କୁ ମଧ୍ୟ ସେ କହିଲେ, ତାପରେ ସେଥିପାଇଁ ତାଙ୍କ ମ୍ୟାଡ଼ାମ୍ ଲିଖିତ ରିପୋର୍ଟ ଦେଇଛନ୍ତି।